ଜୟ ମହେନ୍ଦ୍ରାଣୀ, welcome to my new mini vlog। ତ ଟାଇମ୍ ହେଇଥିଲା 10ଟା ହାଫ୍। ମୁଁ ବାହାରି ଯାଇଥିଲୁ ନୟାଗଡ଼। ସେଠାରେ ଆମକୁ ବନାଇବାର ଥିଲା ଗୋଟେ ଫଟୋ ଫ୍ରେମ୍। ଆଉ ବାଟରେ ପଡ଼ିଥିଲା ଆମ ନୟାଗଡ଼ର ସତ୍ସଙ୍ଗ ମନ୍ଦିର, ଯେଉଁଟାକି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିନାହିଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ନୟାଗଡ଼। ଦେନ୍ ଆମେ ସେଠାରୁ ବାହାରି ଯାଇଥିଲୁ ଫ୍ଲେକ୍ସ ପ୍ରିଣ୍ଟ ଦୋକାନକୁ। ଭାଇଙ୍କୁ ଦେଇଥିଲୁ ଅର୍ଡ଼ର ଆଉ ଭାଇ ଲେଟ୍ ନକରି ଆମର ଏଡ଼ିଟିଂ ଷ୍ଟାର୍ଟ କରିଦେଇଥିଲେ। ପଡ଼ିଆର ଗୋଟେ ସାଇଡ଼୍ରେ ଆଣି ଲଗେଇ ଦେଇଥିଲୁ ଆମର ବ୍ୟାନରଟି। ବ୍ୟାନର ସରିବା ପରେ ଆମେ ବାହାର କରିଥିଲୁ ଆଜିର ନେଟ୍ ରନ୍ ରେଟ୍ ସବୁ ଟିମ୍ ମାନଙ୍କର। ଟାଇମ୍ ହେଇଥିଲା 4ଟା ଆଉ ମୁଁ ପହଞ୍ଚି ଯାଇଥିଲି ପଡ଼ିଆରେ। ଯେହେତୁ ଆଜି ଆମର ପ୍ରଥମ ମ୍ୟାଚ୍ ଥିଲା, ମୁଁ ଟିକେ ଜଲ୍ଦି ବାହାରି ଯାଇଥିଲି। ଆଉ ମୁଁ ଯିବା ପୂର୍ବରୁ ପିଲାମାନେ ସବୁ ମଧ୍ୟ ଆସି ପଡ଼ିଆରେ ପହଞ୍ଚି ଯାଇଥିଲେ। ଆଜି ଦର୍ଶକଙ୍କ ଭିଡ଼ ଲାଗିଥିଲା। ଯେହେତୁ ଆଜି ଗୋଟେ ଭଲ ମ୍ୟାଚ୍ ଥିଲା, ତ ପିଲା ବହୁ ମାତ୍ରାରେ ଆସିଥିଲେ। କିଛି ସମୟ ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଟସ୍ କାର୍ଯ୍ୟକ୍ରମ ଆଉ ବିକାଶ ଭାଇ ଟସ୍ ୱିନ୍ କରି ନେଇଥିଲେ ବୋଲିଂର ନିଷ୍ପତ୍ତି। କିଛି ସମୟ ପରେ ଆମର ମୁଖ୍ୟ ଅତିଥି ମଧ୍ୟ ଆମ ଗ୍ରହଣରେ ଆସି ପହଞ୍ଚି ଯାଇଥିଲେ। ତାପରେ ଆମ ପ୍ଲେୟାରମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେ ମଧ୍ୟ ପରିଚୟ ମଧ୍ୟ ତାଙ୍କର ଦେଇଥିଲେ। ଷ୍ଟାର୍ଟ ହେଇଯାଇଥିଲା ଆଜିର ମ୍ୟାଚ୍। ତ ମ୍ୟାଚ୍ଟି ବହୁତ ରୋମାଞ୍ଚକ ଥିଲା ଆଉ ଦର୍ଶକଙ୍କ ଭିଡ଼ ମଧ୍ୟ ଲାଗିଥିଲା। ଯେହେତୁ ଆଜି ଖରା ନଥିଲା କି ବର୍ଷା ନଥିଲା, ପାଗଟା ବହୁତ ଭଲ ଥିଲା, ସେଥିଲାଗି ଦର୍ଶକଙ୍କର ଭିଡ଼ ଲାଗିଥିଲା। ତାପରେ ଆମେ ବାହାରି ଯାଇଥିଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇଲା ବେଳେ ଆମେ ଦେଖିଲୁ ପାଚେରୀ ଉପରେ ବସିଛି ଆମର ପ୍ରିୟ ଲିପୁ ଭାଇ। ତାଙ୍କୁ ନ ଡାକିବାରୁ ସେ ଟିକେ ମନ ଦୁଃଖ କରି ମୁହଁ ବୁଲେଇ ରହିଗଲେ। ତାପରେ ମୁଁ ଘରୁ ଯାଇ ଗାଧେଇକି ଫ୍ରେଶ୍ ହେଇକି ବାହାରି ଯାଇଥିଲି ମନ୍ଦିର। ଯେହେତୁ ଆସିଥିଲା ରବିବାର, ମୁଁ ଯାଇଥିଲି ତ୍ରିନାଥ ମନ୍ଦିର। ସେଠାରେ ସନ୍ତୋଷ ବସି ଖେଳୁଥିଲା ଆମର ଫ୍ରି ଫାୟାର। ସନ୍ଧ୍ୟାବେଳେ ଗୁଡ୍ଡୁ, ମୁଁ, ହାପି ଭାଇ ବାହାରି ଯାଇଥିଲୁ ବାଉଁଶପଡ଼ା ଫାଷ୍ଟଫୁଡ଼ ଦୋକାନକୁ। ଆମେ ପହଞ୍ଚି ଯାଇଥିଲୁ ଯାଇ ଗୋପାଳ ଦାଦାଙ୍କ ଦୋକାନରେ। ଆଉ ଗୋପାଳ ଦାଦାଙ୍କୁ କହିଥିଲୁ, ଆମ ପାଇଁ ବନେଇ ଦିଅ ତିନିଟା ରୋଲ୍। ଦାଦା ଲେଟ୍ ନ କରି ଆମ ପାଇଁ ବନେଇ ଦେଇଥିଲେ ତିନିଟା ରୋଲ୍। ଦେନ୍ ଆମେ ହାପି ଭାଇ, ମୁଁ, ଗୁଡ୍ଡୁ ରୋଲ୍ ଖାଇଥିଲୁ। ରୋଲ୍ ଖାଇସାରିଲା ପରେ ବାହାରି ଯାଇଥିଲୁ ଘରକୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। Bye bye.